ଆମର ଏଇ ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବର ମୁଁ ହେଉଛି ସମ୍ପାଦକ ଅଶୋକ ମଙ୍ଗରାଜ। ଆପଣମାନଙ୍କ ଜରିଆରେ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଓଡ଼ିଶାର ଏବଂ ଭାରତର ଜନସାଧାରଣଙ୍କ ପାଇଁ ଆମେ ମତ ରଖୁଛୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ସମସ୍ତେ ଆସି ଏହି ପୂର୍ବ ଓଡ଼ିଶା ଧନୁଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏ ଧନୁଯାତ୍ରାକୁ ସରସ ସୁନ୍ଦର କରନ୍ତୁ। ଏ ଧନୁଯାତ୍ରାର ପୂର୍ବ ଓଡ଼ିଶା ଧନୁଯାତ୍ରାର ଆଭିମୁଖ୍ୟ ହେଲା ଆମର ପୁରୀ ଜିଲ୍ଲା ଖୋର୍ଦ୍ଧା ଅବିଭକ୍ତ ପୁରୀ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାକୁ ନେଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଏ ଧନୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସର୍ବପ୍ରଥମେ ଆମ ଗ୍ରାମରେ କୃଷ୍ଣଳୀଳା ମାଧ୍ୟମରେ 25 ବର୍ଷ ରୌପ୍ୟ ଜୟନ୍ତୀ ପରେ ମନ୍ଦିରଟିଏ ମଦନ ମୋହନ ନାଥ ଦେବଙ୍କର ମନ୍ଦିର 25ଟା ହେଲା। ପରବର୍ତ୍ତୀ ସମୟରେ 2015ରେ ଆମ ଗ୍ରାମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଚିନ୍ତା କଲେ ଏହାକୁ ଧନୁଯାତ୍ରାରେ ପୂର୍ବ ଓଡ଼ିଶା ଧନୁଯାତ୍ରାରେ ରୂପାନ୍ତରୀକରଣ କରିବା ପାଇଁ ଏବଂ ଏହା ମଧ୍ୟ 2015ରେ ପୂର୍ବ ଓଡ଼ିଶା ଧନୁଯାତ୍ରା ନାମରେ ରୂପାନ୍ତରଣ ହେଲା। ଏହାର ଆଭିମୁଖ୍ୟ ପ୍ରଭୁ ଶ୍ରୀ ମଦନ ମୋହନ ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର ଉପରେ ଆଧାରିତ ନାଟ୍ୟ ରୂପାୟନ କରି ସାରା ଓଡ଼ିଶାରେ ଏବଂ ଭାରତରେ ଆଧ୍ୟାତ୍ମିକ ଚେତନାକୁ ବଞ୍ଚାଇ ରଖିବା ପାଇଁ ଆମ ଏହି ପୂର୍ବ ଓଡ଼ିଶା ଧନୁଯାତ୍ରାର ମୁଖ୍ୟ ଆଭିମୁଖ୍ୟ। ଏଣୁ ଆମେ ସବୁବେଳେ ଆହ୍ୱାନ କରିଛୁ ଗାଁ ସହିତ ଗାଁ ଯୋଡ଼ି ହୋଇ ସମସ୍ତଙ୍କର ସାହାଯ୍ୟ ଆବଶ୍ୟକତା ଅଛି। ସବୁ କ୍ଷେତ୍ରରେ ଆମେ ସମସ୍ତ ଗାଁକୁ ଅନୁରୋଧ କରୁଛୁ ଆପଣମାନେ ଏଠିକି ଆସନ୍ତୁ, ଆମ ଅନୁଷ୍ଠାନରେ ସଭ୍ୟ ହୁଅନ୍ତୁ, ଆମ ଅନୁଷ୍ଠାନରେ ରୋଲ୍ କରନ୍ତୁ ଏବଂ ଅନୁଷ୍ଠାନର ଜଣେ ସକ୍ରିୟ କର୍ମୀ ମାନେ ମେମ୍ବର ହୋଇ ଏ ଅନୁଷ୍ଠାନକୁ ସାରା ଓଡ଼ିଶାକୁ ଆଗକୁ ନେବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରନ୍ତୁ। ଗାଁକୁ ଗାଁ ଯୋଡ଼ୁଛୁ, ଆମ ଏ ପାଖାପାଖି 2ଟି ନିର୍ବାଚନ ମଣ୍ଡଳୀକୁ ନେଇକରି ଏ ଧନୁଯାତ୍ରା ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଗଢ଼ା ହେଇଛି। ଆମେ ଗାଁକୁ ଗାଁ ଯୋଡ଼ୁଛୁ କ'ଣ, ଆମେ ପ୍ରଥମ ଦିନ ଧନୁ ଶୋଭାଯାତ୍ରା କରୁ। ଏ ପାଖରେ ଗୋଟେ ଗାଁ ଅଛି କୁମାରକାତିଆ, ସେ କୁମାରକାତିଆ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆମ ମଦନ ମୋହନ ନାଟ୍ୟକଳା ସଂସଦର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଗୋଟେ ଧନୁ ଶୋଭାଯାତ୍ରା ହୁଏ। ଆଉ ପ୍ରଥମ ଦିନ ସେଇଟା ଆସେ, ଧନୁ ପୂଜା ହୁଏ, ଆସିକରି ଏଠି ମଞ୍ଚ ଉପରେ ରୁହେ। ତା'ପରଠାରୁ କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏ। 7 ଦିନ ଧରି ଏ ବର୍ଷ ଆମେ ଆରମ୍ଭ କରିଛୁ, ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 10ଟାରେ ହେବ, ମେ 10ରେ ଆରମ୍ଭ ହେବ। ଆରମ୍ଭ କରିଛୁ ନା କରିବୁ, ସାତ ଦିନ ଭିତରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ଶେଷ ଦିନ ଆମେ ଗୋଟେ କଂସ ପୋଡ଼ା ହେବ, ଯେମିତି ରାବଣ ପୋଡ଼ି ହୁଏ ସେମିତି ଆମେ କଂସ ପୋଡ଼ିକି ମଧ୍ୟ କରୁଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ଦୋକାନ ବଜାର, ମୀନା ବଜାର, ସର୍କସ୍ ଏସବୁ ରହିବ। ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଯାହା ଯାହା ଦରକାର ସବୁ ଆମେ ରଖିଛୁ। ଧନୁଯାତ୍ରା ଉତ୍ସବ ଏକ ଅଭିନବ ଉପାୟ, 1992 ଆରମ୍ଭ କରିଛନ୍ତି ଏମାନେ। ଆଗରୁ ରାସଲୀଳା ହେଉଥିଲା ଆମ ନିକଟବର୍ତ୍ତୀ ଗାଁ ବରପଦାର, ଆମେ ମୁଁ ବରପଦା ଗାଁର ପ୍ରେସିଡ଼େଣ୍ଟ ଅଛି। ଆମ ଗାଁ ପାତ୍ରପଡ଼ା, ବାଛେରା ଆଉ ହରିପୁର ଏସବୁ ଗୋଟେ ଏକ ହେଇକି ଆଗରୁ ବହୁତ ଦିନରୁ ରହିଛି, ମାନେ 1800 ମସିହା 5 ଗାଁଙ୍କର ଠାକୁର ଭୋଗ ଖାଉଛନ୍ତି। ଆମ ଭିତରେ ଭାଇଚାରା ରହିଛି, ସହଯୋଗ ରହିଛି, ଏଣୁ ଉପସ୍ଥିତ ଥିବା ଏଥିରେ ବି ଆମର ସହଯୋଗ ରହିବ, ରହିଛି ଏବଂ ରହିବ। ଆଉ ଏହାର କେମିତି ଉତ୍ତରତର ଉନ୍ନତି ହେବ ସେଥିପାଇଁ ଆମେ ପ୍ରଚେଷ୍ଟିତ ଆଉ ସବୁବେଳେ ବିଶିଷ୍ଟ ଚେଷ୍ଟା କରି ଆସୁଛି। ଗ୍ରାମର ଓଡ଼ିଶା ଧନୁଯାତ୍ରା ମହୋତ୍ସବ 2024 ପାଳିତ ହେବାକୁ ଯାଉଛି ଏବଂ ଏହାକୁ ସରସ ସୁନ୍ଦର ଆକର୍ଷଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯଥା ଆମର ଧନୁଯାତ୍ରା ସହିତ ଏଠି ପିଲାମାନଙ୍କ ମନୋରଞ୍ଜନ ପାଇଁ ଆମର ମୀନା ବଜାର ପଡ଼ୁଛି, ଆମର ସର୍କସ୍ ପଡ଼ୁଛି, ବିଭିନ୍ନ ଖାଦ୍ୟ ଷ୍ଟଲ୍ ପଡ଼ୁଛି ଏବଂ ଏହାର ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଏହାର ସୁଦୂର ପ୍ରସାର କରିବା ପାଇଁ ଆମେ ଆଖପାଖ ଅଞ୍ଚଳର ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଡାକିଛୁ, ତାଙ୍କ ମତାମତ ନେଇଛୁ ଏବଂ ତାଙ୍କ ଜରିଆରେ ଏଇଟାକୁ ଆଉ ଆମର ଗୋଟେ ଗାଁର ଅନୁଷ୍ଠାନ କହିଲେ ହେବ ନାହିଁ, ଏହାକୁ ଆମ ସାରା ଅଞ୍ଚଳର ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ଏ ଅନୁଷ୍ଠାନ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲି ଆସିଲାଣି, କିନ୍ତୁ ଏଇ ଯେଉଁ ଧନୁଯାତ୍ରା ମହୋତ୍ସବ ଦୀର୍ଘ 10 ବର୍ଷ ଧରି ହେଇଛି, ତା ମଧ୍ୟରେ ଆମର ମଧ୍ୟରେ ପଡ଼ୁଛି କରୋନା ମହାମାରୀ ପଡ଼ିଯାଇଥିଲା, ବନ୍ଦ ଥିଲା। ଆଉ ଏଇ ଯେଉଁ ଆମର ଏ ଯେଉଁ ସମୟରେ ଆମର ଏ କାର୍ଯ୍ୟକ୍ରମଟା ହେଉଛି, ମାନେ ପ୍ରକୃତିର
ପ୍ରତିକୂଳ ପରିସ୍ଥିତି ରହୁଛି, ସେଥିପାଇଁ ଗୋଟେ ବର୍ଷ ବନ୍ଦ ଥିଲା। ପୁନର୍ବାର ଆକୁ ପୁନର୍ଜୀବିତ କରାଯାଇକି ଆକୁ ବହୁତ ଆକର୍ଷଣୀୟ ଭାବେ ପାଳନ କରାଯାଉଛି।